ଆଜିର ଦିନରେ ସାଧାରଣ ନାରୀମାନେ ନିଜ ସ୍ୱାମୀର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ଏହି ଦିନଟିକୁ ପାଳନ କରିଥାଏ। ନିହାତି ଭାବରେ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି କି ସକାଳୁ ଏହିପରି ଭାବରେ ଲାଇନ୍ ଲାଗିଛି ଓ ସମସ୍ତେ ନିଜ ସ୍ୱାମୀର ଭଲ କାମନା କରି ଏହିପରି ଭାବରେ ମାଆଙ୍କୁ ପୂଜା କରିବା ପାଇଁ ଆସିଛନ୍ତି। ନିହାତି ଭାବରେ ଦେଖନ୍ତୁ ହାତରେ ମଧ୍ୟ ଶଙ୍ଖା ସିନ୍ଦୁର ଫଳମୂଳ ରହିଛି, ଯାହାକୁ ନେଇ ସେମାନେ ନିଜ ଯେଉଁ ପରମ୍ପରା ରହିଛି ଯେ ଯେଉଁଭଳି ଭାବରେ ପରମ୍ପରା ରହିଛି ପରମ୍ପରା ରହିଛି ଯେ ପୁରାଣ ଅନୁସାରେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କର ପ୍ରାଣ ଫେରି ପାଇଥିଲେ। ତାହାକୁ ବିଶ୍ୱାସ କରି ନିଜ ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରି ସେମାନେ ପୂଜା କରୁଛନ୍ତି। ନିହାତି ଭାବରେ ଆମେ କିଛି ଜଣ ସଧବ ନାରୀମାନଙ୍କର ରିଆକ୍ସନ୍ ମଧ୍ୟ ନେବା କିପରି ଭାବରେ ସେମାନେ ପୂଜା କରୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଆଜି ସାବିତ୍ରୀ ଏହାର ମହତ୍ତ୍ୱ କ'ଣ ରହିଛି? ସାବିତ୍ରୀ ସତ୍ୟବାନଙ୍କୁ ସାବିତ୍ରୀ ବହୁତ ଇଏ କରିକି ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ତା'ର ମହତ୍ତ୍ୱ ହେଉଛି ସାବିତ୍ରୀମାନେ ମାନେ ନିଜ ପତିଙ୍କ ଶୁଭକାମନା ମନସି ଆୟୁଷ ବଢ଼ାଇବା ପାଇଁ ସେଇଟା କରନ୍ତି, ଉପାସଟା କରନ୍ତି। କ'ଣ କ'ଣ ପୂଜା କରାଯାଉଛି ଏଥିରେ? ଏଥିରେ ମାଆଙ୍କୁ ସାବିତ୍ରୀ ମାଆଙ୍କୁ ପୂଜା କରାଯାଉଛି ଆଉ, ନିଷ୍ଠାର ସହିତ ଯିଏ ଯେମିତି କରିବ ସେ ସେମିତି ତା'ର ଶୁଭ ଫଳ ପାଇବ ଆଉ। ନିହାତି ଭାବରେ ନିଷ୍ଠାର ସହ ସାବିତ୍ରୀ ମାଆଙ୍କର ପୂଜା କରାଯାଉଛି, ଫଳମୂଳ ନେଇକି ସେମାନେ ପୂଜା କରୁଛନ୍ତି। ନିହାତି ଭାବରେ ଆମେ ଅନ୍ୟମାନଙ୍କର ମଧ୍ୟ ରିଆକ୍ସନ୍ ନେବା କାହିଁକିନା ସକାଳଠାରୁ ହିଁ ଏଠାରେ ଭିଡ଼ ଜମିଛି ଓ ସମସ୍ତେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଆଜ୍ଞା, ଏହିପରି ଭାବରେ ଆଜି ହେଉଛି ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରି ଏହି ଦିନ ପାଳନ କରାଯାଏ। କ'ଣ କ'ଣ ମହତ୍ତ୍ୱ ରହିଛି ଏହାର? ୟାର ମହତ୍ତ୍ୱ ରହିଛି ଏଇ ଦିନଟା ସାବିତ୍ରୀରେ, ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ମରଣ ମୁହଁରୁ ଯେହେତୁ ବଞ୍ଚେଇକି ଆଣିଥିଲେ, ସେଇ ଦିନଟାକୁ ପାଳନ କରିବା ପାଇଁ ମନେ ରଖିବା ପାଇଁ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ଶୁଭକାମନା ପାଇଁ ବ୍ରତ ସାଧବା ନାରୀମାନେ କରନ୍ତି। ସେଥିରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ଆଣିକି ପୂଜା ପାଇଁ ଆସନ୍ତି ମନ୍ଦିର, ଏବଂ ଶଙ୍ଖା ସିନ୍ଦୁର ପୂଜା କରିକି ଭଗବାନଙ୍କୁ ଡାକି ସେଦିନ ଫଳ ଖାଇକି ରୁହନ୍ତି, ଉପବାସ କରନ୍ତି ଆଉ। ନିହାତି ବିଶ୍ୱାସ କ'ଣ ରହିଛି ଆଜି ଦିନରେ ପୂଜା କଲେ କ'ଣ ହୋଇଥାଏ? ଆଜି ଦିନର ପୂଜା କଲେ ବିଶ୍ୱାସ ରହିଛି ଯେ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଦୀର୍ଘାୟୁ କାମନା, ଶୁଭକାମନା, ଏବଂ ଦେହ ଭଲ ରହିବା ପାଇଁ, ଏବଂ ଯେମିତି ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ମାନେ ମରଣ ମୁହଁରୁ ଫେରାଇ ଆଣିଥିଲେ, ସେ ତାଙ୍କ ସେତେବେଳେ ତ ସେମିତି କିଛି ଆଉ ନଥିଲା ଯେ ଭଗବାନଙ୍କ ଉପରେ ଯାହା ଭରସା ବିଶ୍ୱାସ ଥିଲା, ତେଣୁକରି ଏଇଟା ଗୋଟେ ଆମର ହିନ୍ଦୁ ଧର୍ମରେ ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ସେଥିପାଇଁ ଆମର ଗୋଟେ ଏଇ ଭାବନା ପୂର୍ବପୁରୁଷରୁ ରହିଆସିଛି ଯେ ଆମେ ସାବିତ୍ରୀ ଦିନ ଠାକୁରଙ୍କ ପାଖରେ ପୂଜା କଲେ ନୂଆ ଶାଢ଼ୀ, ଶଙ୍ଖା ଏବଂ ସିନ୍ଦୁର ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛୁ ଆଉ। ନିହାତି ଯେପରି ରିଆକ୍ସନ୍ ଶୁଣୁଥିଲେ କି ଭାରତୀୟ ପରମ୍ପରା ଅନୁଯାୟୀ ଆଗରୁ ଯେମିତି ଅଛି ମରଣ ମୁହଁରୁ ସାବିତ୍ରୀ ନିଜ ସ୍ୱାମୀଙ୍କୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ତାହାକୁ ବିଶ୍ୱାସ କରି କେତେ ବର୍ଷରୁ କେତେ ଯୁଗ ଯୁଗ ଏହି ଦିନକୁ ପାଳନ କରୁଛନ୍ତି।